କାନ୍ଥରେ ଏବେ ବି ଝଟକୁଛି ସେଇ ଦୁଇଟି ନାଁ, ଶିବାନୀ ସହିତ ପ୍ରଭାସର ସେ ଶୁଭ ବିବାହର ଚିତ୍ର ଯେମିତି ଝଲସି ଉଠୁଛି। ହୋଇ ପଡ଼ି ରହିଛି ନୂଆ କରି ଘରକୁ ଆସିଥିବା ବୋହୂ ଶିବାନୀ। ଏବେ ବି ତା ହାତରୁ ସେ ମେହେନ୍ଦିର ଦାଗ ଲିଭି ନଥିବ କି ପାଦରୁ ଅଳତାର ନାଲି ଗାର ଛାଡ଼ି ନଥିବ, କିନ୍ତୁ ସେପଟେ ସେଇ ନୂଆ ବୋହୂଟା ଆଜି ନିଜ ଜୀବନ ସହିତ ସଂଗ୍ରାମ କରୁଛି ଆଉ ବାରମ୍ବାର ନିଜକୁ ବଞ୍ଚାଇବା ପାଇଁ ଚିତ୍କାର ଛାଡ଼ୁଛି। ଏ ଘଟଣା କଥା ଯିଏ ବି ଦେଖୁଛି ସେ କହୁଛି ଶାଶୁ ଘର ଲୋକେ କୁଆଡ଼େ ନୂଆ ବୋହୂଟାକୁ ଯୌତୁକ ପାଇଁ ଜାଳି ଦେଇଛନ୍ତି, ଟଙ୍କା ଲୋଭରେ ନୂଆ ବୋହୂଟାର ଜୀବନ ନେବାକୁ ବସିଛନ୍ତି। ହେଲେ ତାଙ୍କୁ କିଏ ବୁଝେଇବ ସେ ଶାଶୁ ଶ୍ୱଶୁର ଯେ ଶିବାନୀଙ୍କୁ ବୋହୂ ନୁହେଁ ନିଜ ଝିଅ ପରି ଭଲ ପାଉଥିଲେ ଆଉ ସବୁ ସମୟରେ ସବୁ କ୍ଷଣରେ କେବଳ ତାକୁ ହିଁ ଜଗି ବସୁଥିଲେ। ହେଲେ ଶିବାନୀର କ'ଣ ହେଇଥିଲା କେଜାଣି, ସବୁବେଳେ ସେ ଚୁପଚାପ ହେଇ ରହୁଥିଲା, ନା କାହା ସହିତ ଭଲରେ କଥା ହେଉଥିଲା ନା କାହା କଥା ଶୁଣୁଥିଲା, ସବୁବେଳେ ଯେମିତି ସେ ନିଜ ସହିତ ନିଜେ ହିଁ ହଜି ଯାଉଥିଲା ଆଉ ବାରମ୍ବାର ନିଜକୁ ଆଘାତ ଦେବାରେ ସେ ଯେମିତି ଶାନ୍ତି ପାଉଥିଲା ଆଉ ଶେଷରେ ସେ ଏମିତି କିଛି କାଣ୍ଡ ଘଟେଇଥିଲା। ହଁ ଆଜ୍ଞା, ଆଜି ହସ୍ପିଟାଲ ବେଡ଼ରେ ବୁଢ଼ା ଶ୍ୱଶୁରଟା କାନ୍ଦି କାନ୍ଦି ଜଣାଉଛି, ମୁଁ ମୋ ବୋହୂ ଉପରେ ରାଗ ରଖିନଥିଲି କି ମୋ ବୋହୂ ସହିତ ମୋର କିଛି ଶତ୍ରୁତା ମଧ୍ୟ ନାହିଁ, ତା ଦେହ ଭଲ ନଥିଲା ବୋଲି ମୁଁ ମୋ ପୁଅକୁ କହି ତାର ଚିକିତ୍ସା ପାଇଁ ତାକୁ ହସ୍ପିଟାଲ ନେଇଥିଲି। ହେଲେ ମୋ ବୋହୂର କ'ଣ ହେଲା କେଜାଣି, ହସ୍ପିଟାଲରୁ ଫେରିବା ପରେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରୁଥିଲା ଆଉ ସେଇ ଲୋକମାନେ କିଛି ନ ଜାଣି ମୋ ଉପରେ ଦୋଷ ଲଦି ଦେଉଛନ୍ତି। ସୂଚନା ଅନୁଯାୟୀ ମାଲକାନଗିରି ଜିଲ୍ଲା 10 ନମ୍ବର ୱାର୍ଡର ଗଗନ ମଣ୍ଡଳଙ୍କ ଝିଅ ଶିବାନୀ ଗତ 2 ମାସ ତଳେ ପାଡ଼ୁଅ ଥାନା ଅନ୍ତର୍ଗତ ପୂଜାରୀପୁର ଗ୍ରାମର ପ୍ରଭାସ ସିଂଙ୍କୁ ବିବାହ କରିଥିଲେ। ତେବେ ବିବାହର କିଛି ଦିନ ପରେ ହଠାତ୍ ସେ ତାଙ୍କର ଦେହ ଅସୁସ୍ଥ ହେବାକୁ ଆରମ୍ଭ କରିଥିଲା, ଯାହାକୁ ନେଇ ପ୍ରଭାସ ତାଙ୍କୁ ହସ୍ପିଟାଲ ମଧ୍ୟ ଯାଇଥିଲେ, କିନ୍ତୁ ହସ୍ପିଟାଲରୁ ଫେରିବା ପରେ ସେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିଲେ। ତେବେ ଏ ଘଟଣା ପରେ ଶିବାନୀଙ୍କର 70% ଜଳିଯାଇଥିବା ବେଳେ ତାଙ୍କ ଦେହର ଅବସ୍ଥା ଏତେ ଭୟଙ୍କର ଯେ ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଠିକ୍ ଭାବରେ ଦେଖାଇ ପାରୁନାହୁଁ। ଅନ୍ୟପଟେ ଶିବାନୀଙ୍କର ଏପରି ଅବସ୍ଥାରେ ତାଙ୍କର ଚିକିତ୍ସା ପାଇଁ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଏହା ସହିତ ଶିବାନୀର ପରିବାର ଲୋକେ ମଧ୍ୟ ତାଙ୍କ ଝିଅ ସହିତ ଯୌତୁକ ଜନିତ ଆକ୍ରମଣ ହୋଇଛି ବୋଲି କହି ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଅଭିଯୋଗକୁ ନେଇ କେବେ ପୋଲିସ ତଦନ୍ତ କରୁଛି ଆଉ କେବେ ଏ ଘଟଣା ପଛରେ ଥିବା ଅସଲି ସତ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ ଓଡ଼ିଆ। ବିଶୁଦ୍ଧ ନଡ଼ିଆ ତେଲ ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର।